କାହିଁକି ଅମାନବିକତା? ଭଗବାନଙ୍କ ପ୍ରତି ମଣିଷର କାହିଁକି ଅବିଚାର? ଦର୍ଶକ ବନ୍ଧୁ, ଆପଣ ଦେଖୁଥିବା ଏହି ଭିଡ଼ିଓଟି ବାଲେଶ୍ୱର ଜିଲ୍ଲାର ଏକ ଡେକୋରେଟର ଗାଡ଼ିରେ କୋଟି ଓଡ଼ିଆଙ୍କ ମୌଡ଼ମଣି ମହାପ୍ରଭୁ ଜଗନ୍ନାଥଙ୍କୁ ଏଭଳି ଭାବେ ନିଆଯାଉଛି ଏବଂ ତା ପାର୍ଶ୍ୱରେ ଯାଉଥିବା ଆଉ ଏକ କାର୍ରେ ଜଣେ ଜଗନ୍ନାଥ ପ୍ରେମୀ ଏଭଳି ଭାବରେ ଭଗବାନଙ୍କୁ ଅସମ୍ମାନ କରୁଥିବା ଗାଡ଼ି ଚାଳକଙ୍କୁ ବୁଝାଉଛନ୍ତି ଏବଂ ତାଙ୍କ ମୋବାଇଲରେ ଭିଡ଼ିଓକୁ ଉତ୍ତୋଳନ କରି ସୋସିଆଲ ମିଡ଼ିଆରେ ଭାଇରାଲ କରିଛନ୍ତି। ଦର୍ଶକ ବନ୍ଧୁ, କିଛି ଦିନ ପୂର୍ବରୁ ସ୍ୱୟଂ ଗଣପତି ବା ଗଜାନନଙ୍କୁ ବିକୃତ କରି ଗଢ଼ିବା ନେଇ ଅନେକ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା। ଆଉ ଆଜି ଏ ଖବର ପ୍ରକାଶ ପାଇବା ପରେ ବିଭିନ୍ନ ଗଣମାଧ୍ୟମ ଏବଂ ସୋସିଆଲ ମିଡ଼ିଆରେ ଏହି ଭିଡ଼ିଓ ଭାଇରାଲ ହେବା ପରେ ସମ୍ପୃକ୍ତ ଡେକୋରେଟର ମାଲିକ ଏବଂ ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ ଯାଉଥିବା ଯୁବକମାନେ ମନ୍ଦିର ଆସି ଶ୍ରୀଜୀଉଙ୍କ ଆଗରେ କାନ ଧରି କ୍ଷମା ପ୍ରାର୍ଥନା କରିଛନ୍ତି। ହେ ଭଗବାନ, ହେ ବିଶ୍ୱନିୟନ୍ତା, ତୁମ ସୃଷ୍ଟିର ସର୍ବଶ୍ରେଷ୍ଠ ପ୍ରାଣୀ ଏ ମଣିଷକୁ ସଦ୍ବୁଦ୍ଧି ଦିଅ, ଏତିକି ହିଁ ପ୍ରାର୍ଥନା।